ନମସ୍କାର। ଆଜି ପ୍ରେଗନେନ୍ସି ସିରିଜ୍ ପାର୍ଟ 3କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନର ସମୟ ହେଉଛି ଫାଷ୍ଟ ଟ୍ରାଇମଷ୍ଟର ସମୟ। ତ ଏହି ସମୟରେ ଆମ ଦେହରେ ବହୁତ ହର୍ମୋନାଲ ଚେଞ୍ଜେସ୍ ଆସିଥାଏ। ତ ବର୍ତ୍ତମାନ କ'ଣ ହୁଏ ନା, ପ୍ରୋଜେଷ୍ଟ୍ରନ୍ ହର୍ମୋନ୍ ଯେଉଁଟା ଅଛି, ସେଇଟାର ମାତ୍ରା ଅଧିକ ହେଇଯିବା ହେତୁ, ସେଇଟା ହାଇ ହେଇଯିବା ଯୋଗୁଁ ଆମକୁ ବାନ୍ତି ଲାଗେ, କନଷ୍ଟିପେସନ୍ ହୁଏ, ମୁଡ୍ ସୁଇଙ୍ଗ ହୁଏ, ଛାତି ଜଳାପୋଡ଼ା ହୁଏ, ଗ୍ୟାସ୍ ପ୍ରବଳ ହେଇଯାଏ, ବ୍ରେଷ୍ଟ ଟେଣ୍ଡରନେସ୍ ଆସିଯାଇଥାଏ। ଏସବୁ କଥା ଆଉ କିଛି ଗୋଟେ ନୂଆ ଜିନିଷକୁ ଯେମିତି ଶରୀର ଗ୍ରହଣ କରିବା ପୂର୍ବରୁ ମାନେ ପ୍ରିପେୟାର କରିଥାଏ ଦେହଟା, ତ ସେମିତି ଆଉ ଥରେ ଗୋଟେ ରିଷ୍ଟାର୍ଟ ହେଲା ପରି ଲାଗେ। ଲାଇଫର ରିଷ୍ଟାର୍ଟ, ବଡ଼ିର ରିଷ୍ଟାର୍ଟ ହୁଏ, କାହିଁକିନା ବର୍ତ୍ତମାନ ଆମ ଦେହରେ ଆଉ ଗୋଟେ ମାନେ ଆଉ ଗୋଟେ ଦେହ ମଧ୍ୟ ବଢ଼ିବାକୁ ଲାଗେ। ତ ବଡି ସାଙ୍ଗେ ସାଙ୍ଗେ ସବୁ ଜିନିଷକୁ ଗ୍ରହଣ କରିନଥାଏ। ଆଉ ଏଇ ପ୍ରୋଜେଷ୍ଟ୍ରନ୍ ହର୍ମୋନ୍ ଯେଉଁଟା ଅଛି, ସେଇଟା ଆମର ଯେଉଁଟା ଭ୍ରୂଣ ଅଛି, ସେଇଟାକୁ ସିଏ ଯେଉଁଟା ଜୀବନ ଦାନ ପାଇବାକୁ ଅଛି ନା, ସେଇଟାକୁ ସିଏ ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ବହୁତ କାମ ଦେଇଥାଏ। ଆମକୁ ନିଜ ଭିତରକୁ ଟାଣି ନିଏ, ଆମକୁ କନସେନ୍ଟ୍ରେଟ୍ କରେଇଥାଏ ନିଜ ଭିତରକୁ। ଆପଣ ଦେଖିଥିବେ, ସାଧାରଣତଃ ଭାବରେ ଯେତେବେଳେ ଏଇ ଟାଇମ୍ ଟା ନା, କିଛି ଜାଣି ହୁଏନି କି ଆକ୍ଚୁଆଲି ମୁଁ ପ୍ରେଗନେଣ୍ଟ ଅଛି। କାହିଁ ମୋତେ ମାନେ କିଛି ବମ୍ପ ତ ନାହିଁ, କିଛି ତ ଦେହରେ ଲାଗୁନି। କିନ୍ତୁ ଏସବୁ ବାଦ ବି ଆପଣ ନିଜେ ନିଜେ ନିଜକୁ ପ୍ରୋଟେକ୍ଟ କରିବାକୁ ଲାଗୁଥିବେ। କ'ଣ ଗୋଟେ ଖାଇବା ପୂର୍ବରୁ ଇଚ୍ଛା ହେଉନଥିବ ଖାଇବା ପାଇଁ, କାହିଁକିନା ସବୁବେଳେ ଦେହଟା ଗୋଟେ ପିଓର ଜିନିଷ ଚାହିଁଥାଏ। ଏବଂ ଆପଣ ନିଜେ ମଧ୍ୟ କ'ଣ ଗୋଟେ କଲାବେଳକୁ, ଦୌଡ଼ିକି ଗଲାବେଳକୁ ଭାବିବେ କି ନାଇଁ ନାଇଁ, ମୁଁ ଦୌଡ଼ିକି ଯିବିନି। ତ ଏସବୁ ଜିନିଷ ନା ମନକୁ ମନ ଗୋଟେ ଆମ ଦେହ ଭିତରେ ଡେଭଲପ୍ କରିଯାଇଥାଏ। ତ ଏସବୁ ଜିନିଷ ମଧ୍ୟ ପ୍ରୋଜେଷ୍ଟ୍ରନ୍ ହର୍ମୋନ୍ ପାଇଁ ହେଇଥାଏ। କିଛି ଜଣଙ୍କ ଭିତରେ କିଛି ଫିଲିଙ୍ଗସ୍ ଆସି ହିଁ ନଥାଏ, କିମ୍ବା ଦେହର କୌଣସି ସୁଇଙ୍ଗସ୍ ଆସିନଥାଏ, ମୁଡ୍ ସୁଇଙ୍ଗ ହୁଏନି, କାହାର କନଷ୍ଟିପେସନ୍ ହୁଏନି, କାହାର କିଛି ମଧ୍ୟ ହୁଏନି, ପ୍ଲେନ୍ ମଧ୍ୟ ଥାଏ। କିନ୍ତୁ ଏସବୁ କାହାର କାହାର ମଧ୍ୟ ହେଇଥାଏ। ସେମିତି କହିପାରିବାନି ଯେ ସମସ୍ତଙ୍କର ହେଇନଥାଏ, ହେଇଥାଏ ବୋଲି। ତ ଏବେ ଆମର କ'ଣ ହୁଏ ନା, କ୍ଲିନିକାଲି ଆପଣଙ୍କୁ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରେଇବେ, କିଛି ଇନଫେକ୍ସନ୍ ଅଛି କି ନାହିଁ ତା ଟେଷ୍ଟ କରେଇବେ, ଆଉ ହାର୍ଟ ବିଟ୍ ସ୍କାନିଂ କରେଇବେ। ମାନେ ଛୁଆର ହାର୍ଟ ବିଟ୍ ସ୍କାନିଂ, ଯେଉଁଟା ଭ୍ରୂଣଟା ଯେଉଁଟା ଅଛି ସେଇଟା ଦେହରେ ଫିଟସ୍, ତାର ହାର୍ଟ ବିଟ୍ ସ୍କାନିଂ କରେଇବେ। ତାପରେ କିଛି ଭିଟାମିନ୍, ଥାଇରଏଡ଼, ବ୍ଲଡ଼ ଟେଷ୍ଟ, ଏସବୁ ଉଭୟ ହଜବେଣ୍ଡ ଆଣ୍ଡ ୱାଇଫ୍ ଏମାନଙ୍କର ବି କରାଯାଏ। କିନ୍ତୁ ମୋ କ୍ଷେତ୍ରରେ ମୋର ଜଣଙ୍କର ହିଁ ହେଇଥିଲା, କାହିଁକିନା ଇଏ ତ ବାହାରେ ହିଁ ରହୁଥିଲେ। ତ ଏଇସବୁ ଭିତରେ ଆପଣ କ'ଣ ଖାଇବେ, କ'ଣ ନ ଖାଇବେ, ଡାକ୍ତର ସେଇଟା ପ୍ରେସକ୍ରାଇବ୍ କରିବେ, କ'ଣ ଖାଇବେ, କ'ଣ ନ ଖାଇବେ ବୋଲି। ତଥାପି ଓଭରାଲି ଆମେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଥାଉ। ତ ଏସବୁ ସମୟରେ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, ଯେମିତିକି ଅଣ୍ଡା ଖାଇଲେ, ପନିର ଖାଇଲେ ଏଗୁଡ଼ାକ। ଯିଏ ଭେଜିଟେରିଆନ୍, ସେମାନେ ସୋୟାବିନ୍ ମଧ୍ୟ ଖାଇପାରିବେ। ଏସବୁ ସମୟ ମଧ୍ୟରେ ବିଭିନ୍ନ ପ୍ରକାର ଡାଲି ଖାଇପାରିବେ, ଛେନା ଖାଇପାରିବେ। ଆଉ ଫ୍ରୁଟ୍ସ ଭିତରେ ଆପଣ ବାନାନା ଖାଇପାରିବେ, ଆପଲ୍ ଖାଇପାରିବେ, କେତେବେଳେ କେମିତି କାକୁଡ଼ି ବି ଖାଇଦିଅନ୍ତୁ। ଆଉ ଆଭଏଡ଼, ମୋତେ ତ କହିଥିଲେ ଡକ୍ଟର ପାଇନାପଲ୍ ଆଭଏଡ଼ କରିବା ପାଇଁ, ଆଉ ପାଚିଲା ଆଉ କଞ୍ଚା ଅମୃତଭଣ୍ଡା ଦୁଇଟାକ ମନା କରାହେଇଥିଲା। କିନ୍ତୁ ଆପଣଙ୍କୁ ଯାହା ଡକ୍ଟର ପ୍ରେସକ୍ରାଇବ୍ କରିବେ, ସେ ଅନୁସାରେ ଖାଇବେ। ମୋତେ କୋକୋନଟ୍ ୱାଟର୍ ମଧ୍ୟ ମନା କରିଥିଲେ, ଆଉ ପଇଡ଼ ପାଣି ବି ମନା କରିଥିଲେ। ତ ଆପଣଙ୍କୁ ଯାହା ଡାକ୍ତର ଦେବେ, ସେ ଅନୁସାରେ ଖାଇବେ। ଫିର୍ ବି ଆପଣ ମୁଣ୍ଡରେ ରଖିନେବେ କି ମୋତେ ପ୍ରଚୁର ପାଣି ପିଇବାର ଅଛି। କିଛି ଭଲ ଭଲ ନିଜେ ଡ୍ରିଙ୍କସ୍ ବନେଇକି, ଲେମ୍ବୁ ପାଣି ହେଲା, ଏଗୁଡ଼ାକ ସବୁ ପିଇକି ନିଜକୁ ସବୁବେଳେ ହାଇଡ୍ରେଟ୍ କରିକି ରଖିଥିବେ। ଏସବୁ ତ ଗଲା କ୍ଲିନିକାଲ କଥା, ଆପଣଙ୍କ ଦେହରେ ହରମୋନର କଥା। ସ୍ପିରିଚୁଆଲି ଯଦି ଆମେ ଭାବିବା କିମ୍ବା ଆପଣ ଏନର୍ଜେଟିକାଲି ଯଦି ଆପଣ ଭାବିବେ, ତାହେଲେ ମାନେ ଯେତେବେଳେ ଗୋଟେ ଭ୍ରୂଣଟେ ଆପଣଙ୍କ ଦେହରେ ମାନେ ଅଙ୍କୁରିତ ହେଉଛି, ସେ କେବଳ ମୋ ଛୁଆ ନୁହେଁ କିମ୍ବା ମୋ ହଜବେଣ୍ଡଙ୍କ ଛୁଆ ନୁହେଁ, ଆମ ଉଭୟଙ୍କର ଡିଏନ୍ଏର ମାନେ ସମ୍ମିଶ୍ରଣରେ ସିଏ ଆସୁଛି। ତା ବାଦେ ଆମର ଗୋଟେ ଜେନେରେସନ୍ ବାଇ ଜେନେରେସନ୍, ମୋ ପ୍ୟାରେଣ୍ଟସ୍, ମୋ ହଜବେଣ୍ଡଙ୍କ ପ୍ୟାରେଣ୍ଟସ୍, ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଆମ ଗ୍ରେଟ୍ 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 ଗ୍ରାଣ୍ଡ ଗୁଣ ଗାରିମା ସେସବୁ ଧରିକି ଆସିଥାଏ। ସେଇଥିପାଇଁ ସେଇଟା ଗୋଟେ ଲିନେଜ୍, ଯେଉଁଟାକୁ କି ମାନେ ଆମେ ଆମ ଦେହରେ ଧରିକି ଚାଲେ। ଯେଉଁ ଜିନିଷଟାକୁ ଗୋଟେ ଛୋଟ ଛୁଆ ଭିତରେ କେତେ କେତେ ଫ୍ୟାମିଲିର ହିଷ୍ଟ୍ରି ଥାଏ, ତାର କଳ୍ପନା କରିପାରିବେ ନାହିଁ ବର୍ତ୍ତମାନ। ତ ଯେଉଁଟାକୁ ଆମେ ଜେନେଟିକ୍ ବୋଲି କହୁଛେ, ସେ ଜେନେଟିକ୍ ବହୁତ ଦୂର ଲିନେଜ୍କୁ ଧରିକି ଆମ ସାଙ୍ଗେ ଚାଲେ। ଏବଂ ସେ ମଧ୍ୟ ଯେତେବେଳେ ଏ ପୃଥିବୀକୁ ଆସିବ, ତାର ମଧ୍ୟ ସିଏ ସେଇ ଲିନେଜ୍ ଗୁଡ଼ାକ ସିଏ ନିଜେ ଆଗକୁ ଆଗକୁ ସେଗୁଡ଼ାକ ସବୁ ବଢ଼େଇବାରେ ଲାଗିବ। ମୁଁ ଏଇଠି କହିବା କଥା କି ଆମର ଜେନେଟିକ୍ ଭିତରେ ମାନେ କାହାର ରାଗ, କାହାର କ୍ରୋଧ, କାହାର ଭଲ ପାଇବା, ଏସବୁ ବହୁତ ଜିନିଷ ଅଛି। ବାହାରକୁ ବାହାରିଲା ପରେ ବି ତାକୁ ପୃଥିବୀକୁ ସାମ୍ନା କରିବାର ଅଛି। ତ ବର୍ତ୍ତମାନ ମାଆର କର୍ତ୍ତବ୍ୟ କ'ଣ ନା, ସେ ସବୁବେଳେ ଏସବୁ ଜିନିଷ ସହିତ ନିଜ ଛୁଆକୁ ଇଣ୍ଟ୍ରୋଡ୍ୟୁସ୍ କରେଇବ କି ନାଇଁ, ମୁଁ ଅଛି, ତୋର କିଛି ହବନି, ତୁ କୁଲ୍ ରହ, କାମ୍ ରହ, ଯାହା ହବ ଦେଖାଯିବ। ମୁଁ ତୋ ସାଙ୍ଗରେ ତୋର କାର୍ମିକ ଯାହା ବି ଡିଡ୍ସ ଅଛି, ସେଗୁଡ଼ାକ ସହିତ। କିମ୍ବା ଆଗକୁ ଯାହା ବି ଅଛି, ସେ ସବୁ ଜିନିଷକୁ ମୁଁ ତୋ ସାଙ୍ଗରେ ଅଛି ହ୍ୟାଣ୍ଡେଲ୍ କରିବା ପାଇଁ। ତୁ ଖୁସିରେ ରହ, ତୁ ହେଉଛୁ ଗୋଟେ ମାନେ ଏନଲାଇଟମେଣ୍ଟ ବଡି। ଏସବୁ କଥା କହିଲେ କ'ଣ ହୁଏ ନା, ଯେଉଁ ଦୁଃଖ ଯାତନା ଯେଉଁଟା ବି ଆମର ପ୍ୟାରେଣ୍ଟସଙ୍କ ଭିତରେ ଥାଏ, ଆମ ଭିତରେ ମଧ୍ୟ ଥାଏ, ଗୋଟେ ଫିଅର ଥାଏ, ସବୁ ଜିନିଷଟା ନା ବ୍ରେକ୍ ଡାଉନ୍ ଏଠି ହେଇଯାଏ। ହେବା ଦ୍ୱାରା ସିଏ ଯେତେବେଳେ ଆସେ ପୃଥିବୀକୁ, ସିଏ ଗୋଟେ ହସଖୁସିର ଜୀବନ ନେଇକି ଯିବ। ତ ତା ଧୀରେ ଧୀରେ କ'ଣ ହବ ନା, ତାଠୁ ଯେଉଁ ସନ୍ତାନ ମାନେ କ୍ରିଏଟ୍ ହେବାକୁ ଲାଗିବେ, ସେମାନେ ମଧ୍ୟ ଗୋଟେ ଖୁସିର ଡିଏନଏ ତାଙ୍କ ଦେହରେ ଖେଳିବାକୁ ଲାଗିବ। ତ ସେଥିପାଇଁ ମାଆକୁ ହିଁ ଏଇ ଜିନିଷଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ମାଆର ବହୁତ ଭୂମିକା, ବେଶୀ ସେଲ୍ଫ ସେଣ୍ଟର୍ଡ ହେବ, ସେଲ୍ଫ କନେକ୍ଟେଡ୍ ରହିବ, ସୋ that ଆମେ ଆମର ଗୋଟେ ଭଲ ମାନେ କ'ଣ ସନ୍ତାନଟେ ଆମେ ନିଜେ କ୍ରିଏଟ୍ କରିପାରିବା। ଆଶା କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ବୋଲି।